ପୁଣି ଭାରତୀୟ ନେଭିକୁ ମିଳିଛି ଆକ୍ଚୁଆଲି ଗୋଟେ ଜବରଦସ୍ତ ସଫଳତା। 2018 ମସିହା ଡିସେମ୍ବର ମାସରେ ଆକ୍ଚୁଆଲି ଭାରତ ରଷିଆ ଭିତରେ ଏଗ୍ରିମେଣ୍ଟ ହୋଇଥିଲା ଗୋଟେ ବହୁତ ବଡ଼ ନେଭାଲ ସିପ୍ ଉପରେ, ଯେଉଁଟାକି ରଷିଆକୁ ଭାରତ ଏ ଏଗ୍ରିମେଣ୍ଟରେ କହିଥିଲା ରଷିଆରେ ଆକ୍ଚୁଆଲି 2ଟା ସିପ୍ ବନା ହେବ ପ୍ଲସ୍ ଭାରତର ଆଉ 2ଟା ସିପ୍ ବନା ହେବ। ଏ ସିପ୍ ଆମେ କହିପାରିବା ଗୋଟେ ଏମିତି ପ୍ରକାର ସିପ୍ ଯିଏକି ପାଣି ଭିତରେ ଚାଲିଲା ବେଳେ କୌଣସି ପ୍ରକାର ଆବାଜ କିମ୍ବା ଅଲଗା ପ୍ରକାର ରାଡାର ଆକୁ ବହୁତ ଆକ୍ଚୁଆଲି କମ୍ ଚିହ୍ନି ପାରିବ କି ପାଣି ଭିତରେ ଏ ଯାଉଛି ବୋଲି। ପୁରା ବିଶ୍ୱ କଥା ଯଦି କୁହାହେବ, କେବଳ ଇଣ୍ଡିଆ ନୁହେଁ, ବହୁତ ବଡ଼ ଡେଭଲପ୍ଡ ଦେଶ ଆମେ କହିପାରିବା ଷ୍ଟିଲ୍ ଟି ୱାର୍ କିମ୍ବା ଷ୍ଟିଲ୍ ଟି ନେଭି ଏସବୁ ଜିନିଷ ୟୁଜ୍ କରୁଛନ୍ତି ଶତ୍ରୁମାନଙ୍କ କବଳରୁ ବଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ ଫାଷ୍ଟ ଫେଜ୍ରେ ଆକ୍ଚୁଆଲି 2ଟା ଷ୍ଟିଲ୍ ଟି ୱାର୍ ସିପ୍ ବନିଛି, ସେଥିରେ ଇନାଗୁରେସନ୍ ପ୍ରସେସ୍ରେ ଭାରତର ଆମ୍ବାସେଡର ଯେଉଁ ଅଛନ୍ତି ରଷିଆ ପାଇଁ, ସିଏ ଆକ୍ଚୁଆଲି ସେଠି ପ୍ରେଜେଣ୍ଟ ଥିଲେ। ପ୍ଲସ୍ ଆମେ କହିପାରିବା ରଷିଆର ଯେଉଁ ଟେକ୍ନୋଲୋଜିକାଲ ହେଡ୍, ସିଏ ବି ଆକ୍ଚୁଆଲି ପ୍ରେଜେଣ୍ଟ ଥିଲେ। ଆହୁରି ମଧ୍ୟ ରଷିଆ କହିଛି କି 2023 ମଝି ସୁଦ୍ଧା ଆକ୍ଚୁଆଲି ଭାରତରେ ଏ ଯେଉଁ ଷ୍ଟିଲ୍ ଟି ଏୟାର କିମ୍ବା ଷ୍ଟିଲ୍ ଟି ୱାର୍ସିପ୍ ଆକ୍ଚୁଆଲି ଇଣ୍ଡିଆନ୍ ଓସେନ୍ରେ ଡିପ୍ଲୟ କରାଯିବ, ଯାହାଫଳରେ କି ଯାହା ବି ଭାରତର ଶତ୍ରୁତା ଅଛି ପାଣି କଥାରେ, ତ ଭାରତ ସେମାନଙ୍କୁ ବହୁତ ଶୀଘ୍ର କିମ୍ବା ବହୁତ ଇଜିରେ ଆଟାକ୍ କରିପାରିବ। ଯଦି ଭାରତ ରଷିଆ S-400 ଡିଲ୍କୁ ନେଇକି ଆମେ କହିପାରିବା, ଆମେରିକା ଜଷ୍ଟ ସେଙ୍କ୍ସନ୍ ଲଗେଇବା ହେଇକି ଲଗେଇ ନଥିଲା, ତ ଇଏ କଥା ଯେଉଁ ରହୁଛି ଷ୍ଟିଲ୍ ଟି ୱାର୍ସିପ୍, ଆ ଉପରେ କ'ଣ ଆକ୍ଚୁଆଲି ଆମେରିକା କୌଣସି ପ୍ରକାର ସେଙ୍କ୍ସନ୍ ଲଗେଇବ କି ନାହିଁ, ସବୁଠୁ ବଡ଼ କ୍ୱେଶ୍ଚିନ୍। ବଟ୍ କ୍ୱାଡ୍ ଗ୍ରୁପ୍କୁ ଯଦି ଲକ୍ଷ୍ୟ କରିବା କିମ୍ବା ଭାରତ ଆମେରିକାର ରିଲେସନ୍କୁ ନେଇକି ଲକ୍ଷ୍ୟ କରିବା, କୌଣସି ୱେରେ ଆମେ ଏଇ ଜିନିଷ ଭାବିପାରିବା କି ବର୍ତ୍ତମାନ ସିଚୁଏସନ୍ରେ ଆମେରିକା ଚାହୁଁଛି ଯେହେତୁ ଭାରତର ସିକ୍ୟୁରିଟି ବଢ଼ୁ ବୋଲି, ଚାଇନା ସହିତ ଭାରତ ବରାବର ହେଉ ବୋଲି, ତେଣୁ ନୋ ଡାଉଟ୍ ଆମେରିକା ବର୍ତ୍ତମାନ ସ୍ଥିତିରେ ମେ ବି ଭାରତ ଉପରେ କୌଣସି ସେଙ୍କ୍ସନ୍ ଲଗେଇ ପାରିବ ନାହିଁ, ଇଏ ଯେଉଁ ପ୍ରକାର ୱାର୍ ଷ୍ଟିଲ୍ ସିପ୍ ରଷିଆ ଦେଇଛି ଭାରତକୁ।